କଟକରୁ ଦୟାନିଧି ବେହେରା ଦୟାନିଧି ବାବୁ କୁହନ୍ତୁ ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଦର୍ଶକ ବନ୍ଧୁ ଗତ ସପ୍ତାହର ବୋଧହୁଏ ସବୁଠୁ ବଡ଼ ଘଟଣା କୁହାଯିବ ମାହାଙ୍ଗାର ଡବଲ୍ ମର୍ଡ଼ର ଦୁଇ ଜଣ ରାଜନୈତିକ ବ୍ୟକ୍ତି ଯେଉଁମାନଙ୍କର ବୟସ ପଞ୍ଚସ୍ତରି ଆଉ ଅଶୀ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି ଓଡ଼ିଶାରେ ବୋଧହୁଏ ଏମିତି ଲୋମହର୍ଷଣକାରୀ ହତ୍ୟା ଅତୀତରେ କେବେ ଘଟିଥିବ କି ନ ଘଟିଥିବ ଇଏ ଏକ ପ୍ରସଙ୍ଗ ଆମେ ଏ ଘଟଣାର ସବୁ ପକ୍ଷକୁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛୁ ଦର୍ଶକ ବନ୍ଧୁ ମାହାଙ୍ଗାରେ ଯେଉଁ ହତ୍ୟାକାଣ୍ଡ ଘଟିଛି ଏ ହତ୍ୟାକାଣ୍ଡର ଯେଉଁ ପୃଷ୍ଠଭୂମି ରହିଛି ହତ୍ୟାକାଣ୍ଡର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ଆକୁ ନେଇକି ଓଡ଼ିଶାର ଗଣମାଧ୍ୟମରେ ଓଡ଼ିଶାର ଜନମାନସରେ ଆକୁ ନେଇକି ବଡ଼ ବିତର୍କ ଆରମ୍ଭ ହୋଇଛି ବିତର୍କର ପ୍ରସଙ୍ଗ ବ୍ୟକ୍ତିଗତ ଶତ୍ରୁତାକୁ ନେଇକି ଜଣେ ପଚସ୍ତରି ବର୍ଷ ଜଣେ ଅଶୀ ବର୍ଷ ଦୁଇଜଣ ପ୍ରବୃଦ୍ଧ ନାଗରିକକୁ ହତ୍ୟା କରାଯାଇଛି ଇଏ ତ ଗୋଟିଏ ପ୍ରସଙ୍ଗ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଇଏ ଦୁଇ ଜଣ ବ୍ୟକ୍ତି ଆ ଭିତରୁ ଜଣେ ପ୍ରମୁଖତାର ସହିତ ସ୍ଥାନୀୟ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଯେଉଁ ଦିନମ୍ବରୀ କାମ ହେଉଥିଲା ତାକୁ ଉଠାଇବା ପ୍ରସଙ୍ଗକୁ ପ୍ରଶାସନ ପାଖକୁ ସରକାରୀ ଅଧିକାରୀମାନଙ୍କ ପାଖକୁ ଅଭିଯୋଗ ଆକାରରେ ନେବା ଏହାର ତଦନ୍ତ ହେବା ଏବଂ ତଦନ୍ତରେ ଶାସକ ଦଳର ପ୍ରଭାବଶାଳୀ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରିକି ହଡ଼ପ କରିବା ଏହିଭଳିଆ ପ୍ରସଙ୍ଗ ବିତର୍କିତ ହୋଇଛି ସବୁଠୁ ସଂଯୋଗର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ମହାଙ୍ଗା ହେଉଛି ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କର ନିଜସ୍ୱ କନଷ୍ଟିଚୁଏନ୍ସି ସେହି ଜାଗାରେ ଇଏ ହତ୍ୟା ଏବଂ ଯେଉଁମାନେ ହତ୍ୟାର ଶିକାର ହୋଇଛନ୍ତି ପ୍ରଶ୍ନ ଉଠୁଛି ସେମାନେ ମରିବା ପୂର୍ବରୁ ଯେଉଁ ଯେଉଁ କଥା ଉଠାଇଛନ୍ତି ଯେଉଁ ଯେଉଁମାନଙ୍କର ନାଁ ନେଇଛନ୍ତି ପୋଲିସ ଯେଉଁ ତଦନ୍ତ କରୁଛି ସେଇ ଅନୁସାରେ କାମ କରୁନାହିଁ ବୋଲି ଅଭିଯୋଗ ଆସୁଛି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଦର୍ଶକ ବନ୍ଧୁ ଯେଉଁ ବିଷୟ ଗତ ସପ୍ତାହରେ ଆସୁଛି ତାକୁ ଲୋକମାନଙ୍କ ପାଖରେ ସବୁ ପକ୍ଷରୁ ବ୍ୟାଖ୍ୟା କରିକି ଦେଖେଇବା ଆମର ଦାୟିତ୍ୱ ଗଣମାଧ୍ୟମର ଇଏ ହେଉଛି କାମ ଆମେ ଯେତେବେଳେ ପ୍ରସଙ୍ଗ ଭିତରକୁ ପଶିଲୁ ମାହାଙ୍ଗାରେ ଦୁଇ ହଜାର ସତର ମସିହାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଉ ଜଣେ ବ୍ୟକ୍ତି বিকাশ তাঙ্কর মধ্য হত্যা করা যাই অভিযোগ হচ্ছে তাহা মধ্য রাজনৈতিক হত্যা এবং ইয়ে রাজনৈতিক হত্যা বিকাশ সেঠী তা আক্রোশ রাখি হত্যা করেছে সে যদি গিরফ হয়ে থানতে তাহলে আউ গোটে রাজনৈতিক হত্যা এ অঞ্চলের হয়ে নথে সেটি কিছু লোক মত এ যে পর মানে রই পীড়িত পরে রই প্রসঙ্গ উঠেছেন সে প্রসঙ্গ আধার করি যদি তদন্ত চাল তাহলে নিশ্চিত ভাবে বিকাশর হত্যাকাণ্ড সেটি সতের মশে হয়েছি এবার ডবল মর্ডর হয়েছি ଦୁଇଟି ହତ୍ୟା ସହିତ ଏକ ସଂଯୋଗ ରହିଛି ଯେଉଁମାନେ ବିକାଶର ହତ୍ୟା କରିଥିଲେ ସେଇମାନେ ଏ ହଥାରେ ହତ୍ୟାରେ ମଧ୍ୟ ସମ୍ପୃକ୍ତି ଅଛି ବୋଲି କୁହାଯାଉଛି ଇଏ ସମସ୍ତଙ୍କର ପୃଷ୍ଠପୋଷକ ଅଞ୍ଚଳର ବିଧାୟକ ଏବଂ ରାଜ୍ୟ ସରକାରରେ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନାଙ୍କର ଅଛି ବୋଲି ଏଫ୍ଆଇଆର୍ରେ ନାଁ ପଞ୍ଜିକୃତ ହୋଇଛି ପ୍ରକାଶିତ ହୋଇଛି মন্ত্রী তদন্ত পরিসরভুক্ত হি নহেবে তার স্পষ্টতা আজি সুদ্ধা আসে না দর্শক বন্ধু যেতবে অভিযোগ আসে অভিযোগ আনে এ অভিযোগ সবুলে সত্য কিছু জরুরি না তদন্ত পরে জনা পড়ে অভিযোগ তদন্ত আধারে সত্য না মিথ্যা যদি অভিযোগ অনেক লোক না অ ଅନ୍ୟ ବାର ତେର ଜଣ ଲୋକଙ୍କ ନାଁରେ ଅଛି ତା ଭିତରେ ଜଣେ ଅଭିଯୁକ୍ତ ହେଲେ ମନ୍ତ୍ରୀଙ୍କ ନାଁ ଆସୁଛି ଯଦି ତଦନ୍ତ ପ୍ରକ୍ରିୟାରେ ପୋଲିସ ସମ୍ପୃକ୍ତ ମନ୍ତ୍ରୀଙ୍କୁ ପଚରାଉଚୁରା ନ କରନ୍ତି ତାହେଲେ ତଦନ୍ତ ସଠିକ୍ ବାଟରେ ଯାଉଛି ନା ନାହିଁ କେମିତି କୁହାଯାଇପାରିବ ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାର ବିଷୟ ଗତ ସପ୍ତାହରେ এই প্ৰসংগ কু আমি গ্ৰাউণ্ড জিৰ'ৰু গুৰুত্বৰ সৈতে দেখাইছোঁ আপোনালোকৰ মত নিশ্চিতভাৱে আমি অপেক্ষা কৰো এই প্ৰসংগ আপোনাক পচন্দ হ'ল নাই আমি যোন য' বিষয় উঠাইলো আমি পক্ষ নুহেঁ বা আমি বিপক্ষ নুহে কিন্তু সবু পক্ষ যা যা কথা কওঁ তাক প্ৰাঞ্জল ভাৱেৰে ব্য়া কৰি লোকাপিত কৰিব ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଗତ ସପ୍ତାହରେ କୁଳମଣି ବରାଳଙ୍କ ମୃତ୍ୟୁ ଠାରୁ ସତର ମସିହାର ବିକାଶ ସେଠୀଙ୍କ ହତ୍ୟା ଇଏ ପ୍ରସଙ୍ଗକୁ ଆମେ ଦେଖାଇଛୁ ମାହାଙ୍ଗାର ମୃତ୍ୟୁର ସକାଳୁ ଆମେ ସେଇ ସ୍ପଟ୍ରୁ ଠିଆ ହୋଇ ଦେଖାଇଛୁ ପରିବାରକୁ ଦେଖାଇଛୁ ଯେତେ ଯେତେ ଭିନ୍ନ ଭିନ୍ନ ମତ ଆସିଛି ସବୁକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିଛୁ ନିଶ୍ଚିତ ଭାବରେ ଆମେ ଯେଉଁ ଢଙ୍ଗରେ ଏ ପ୍ରସଙ୍ଗକୁ ଆପଣଙ୍କ ସାଙ୍ଗରେ ଉଠାଇଛୁ ସେଇଟା ଆପଣଙ୍କୁ ପସନ୍ଦ ହୋଇଛି ଅପସନ୍ଦ ହୋଇଛି ନିଶ୍ଚିତ ଭାବରେ ଆପଣ ଆମର ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି ଏବେ ମୁଁ ସିଧା ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଠିଆ ହୋଇଛି ଆପଣ ଆମର ଫେସବୁକ୍ ପେଜରେ ଆସିକି ଆପଣଙ୍କର ମତ ଦିଅନ୍ତୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋ ସହିତ ସିଧା କଥା ହୁଅନ୍ତୁ ଫୋନ୍ ମାଧ୍ୟମରେ ବି ଆମ ସହିତ ଯୋଡ଼ି ହୁଅନ୍ତୁ ଇଏ ସମସ୍ତ ପ୍ରସଙ୍ଗରେ ଆମେ ଖୋଲା ମନରେ ସାଧାରଣ ଲୋକଙ୍କ ସହିତ ଆମ ଭିଓରମାନଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ ଏଇଥିପାଇଁ ଆମେ କହୁଛୁ ଆମେ ଜଗୁଆଳି ମିଡ଼ିଆ ନୁହେଁ ଆମେ ଲୋକଙ୍କ ସାଙ୍ଗରେ ଠିଆ ହୋଇକି ଲୋକଙ୍କ ସମସ୍ୟାକୁ ଉଠାଇବା ପାଇଁ ବଦ୍ଧପରିକର ଗଣମାଧ୍ୟମ ତେଣୁ ଆପଣଙ୍କର ପୁରା ଅଧିକାର ଅଛି ଆପଣଙ୍କର ମତ ଦେବା ପାଇଁ